ଯେମିତି ଆପଣ କହିଲେ ଯେ 30 above ମାନେ 30 ରୁ ଅଧିକ ହେଲେ ଚାନ୍ସେସ୍ ରହୁଛି ଆଣ୍ଡ ବିଳମ୍ବରେ ମ୍ୟାରେଜ୍, ସେ ଛୁଆ ପ୍ଲାନ୍ଟା ବି ବହୁତ ମ୍ୟାଟର କରେ ଆପଣ ବି କହିଲେ, ତାକୁ ଟିକେ ଡିଟେଲରେ ସାର୍ କୁହନ୍ତୁ। ଯଦି ବେବି ପ୍ଲାନ୍ କରୁଛନ୍ତି, କାହିଁକିନା ଆମେ ଏବେ ବି ଦେଖୁଛେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ସେମାନେ ଚାହୁଁଛନ୍ତି ଆମେ ଟିକେ ଲାଇଫ୍କୁ ଏନ୍ଜୟ କରିବୁ, ଆଣ୍ଡ ଏକରେ ତ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି, ଦୁଇରେ ବେବି ପ୍ଲାନ୍ ବି ଲେଟ୍ରେ କରୁଛନ୍ତି, ତ ସେମାନଙ୍କ କ୍ଷେତ୍ରରେ କେତେ ପ୍ରତିଶତ ଚାନ୍ସେସ୍ ଯେଉଁମାନେ ବେବି ବା ଛୁଆ ଲେଟ୍ରେ ପ୍ଲାନ୍ କରୁଛନ୍ତି? ଯେଉଁମାନେ ଲେଟ୍ରେ ପ୍ଲାନ୍ କରୁଛନ୍ତି, ତ ଲିଟରେଚର୍ ରିସର୍ଚ୍ଚ କହୁଛି ଯେ କ୍ଲିଅରଲି 35 ପରେ ଆମେ ଫାର୍ଷ୍ଟ ବେବି କରିଲେ ଆମର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ରହୁଛି। କାରଣ ସେହି କେସ୍ରେ ଆମର ଇଷ୍ଟ୍ରୋଜେନ୍ ଏକ୍ସପୋଜର୍ ଅଧିକ ରହୁଛି। ଯଦି ଆମେ ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆମେ ସେ ବ୍ରେଷ୍ଟ ଫିଡିଂ ବି ଯଦି ଏଡିକୁଏଟ୍ ନ କରୁଛେ, ତାହେଲେ ସେହି କେସ୍ରେ ବି ଆମର ହର୍ମୋନାଲ୍ ଏକ୍ସପୋଜର୍ ଅଧିକ ରହୁଛି। ତେଣୁ ଆମେ ପ୍ଲାନିଂ କହିଲେ ଯେ କେମିତି ଡିଟେଲ୍ କହିବା ନା, ଆମେ ସବୁବେଳେ ସେ ଯେଉଁ 30 ରୁ 35 ଏଜ୍, ସେଇଟା ହେଉଛି ଗୋଟେ ଗ୍ରେ ଏରିଆ। ବଟ୍ ଷ୍ଟିଲ୍ ଦେର୍ ଆର୍ ସମ୍ ଲିଟରେଚର୍ ଟୁ ସପୋର୍ଟ ଦ୍ୟାଟ୍ ଇଭେନ୍ ଆଫ୍ଟର 30 ଇଫ୍ ୟୁ ଆର୍ ଗେଟିଂ ଏ ଫାର୍ଷ୍ଟ ଚାଇଲ୍ଡ ବର୍ଥ, ଦେନ୍ ୟୁ ଆର୍ ଅଲ୍ସୋ ଏଟ୍ ହାଇ ରିସ୍କ। ସୋ ସେ 30 ରୁ 35 ଗେପ୍କୁ ଆମେ ନ ଯିବା, ସେ ଗ୍ରେ ଏରିଆକୁ ଆମେ ଏଣ୍ଟ୍ରି କରିବାନି। 30 ବର୍ଷ ପୂର୍ବରୁ ଆମେ ଯଦି ଫାର୍ଷ୍ଟ ଚାଇଲ୍ଡ ବର୍ଥ ପ୍ଲାନ୍ କରୁଛେ, ତାହେଲେ ଡେଫିନେଟ୍ଲି ଏଇଟା ହେଉଛି ସେଫ୍। ଆଉ ବାକି ରହିଲା ଯେ ଇଟ୍ସ ଅପ୍ ଟୁ ଇଣ୍ଡିଭିଜୁଆଲ୍ ବେସିସ୍, ଯେ କିଏ କେମିତି ତାଙ୍କ ଫ୍ୟାମିଲିକୁ ପ୍ଲାନ୍ କରିପାରିବେ। ଯିଏ ଯାହାର ଏମ୍ପ୍ଲୟମେଣ୍ଟ ହିସାବରେ ଫ୍ୟାମିଲି ରେସ୍ପନ୍ସିବିଲିଟି ଦେଖିଲେ, ଜବ୍ ରେସ୍ପନ୍ସିବିଲିଟିକୁ ଦେଖିକିନା, ତାଙ୍କର ନିଜ ପାର୍ଟନରଙ୍କ ସହିତ ଡିସ୍କସନ୍ କରି ଫ୍ୟାମିଲି ସହିତ ଇନଭଲ୍ଭ ହେଇକିନା ପ୍ରପର୍ଲି ପ୍ଲାନ୍ କରିବେ, ଭେରି ଫ୍ରମ୍ ପର୍ସନ୍ ଟୁ ପର୍ସନ୍। ଓକେ ଓକେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।